ପାଞ୍ଚ ବର୍ଷ ହେଲା ଗାଁରେ ନାହିଁ ବିଜୁଳି। ଅନ୍ଧାରୀ ମୂଳକରେ ହଜିଯାଇଛି ସାତ ଗାଁ। ନା ବିଦ୍ୟୁତ ଆସୁଛି, ନା ଲୋକଙ୍କ ଦୁର୍ଦ୍ଦଶା ଯାଉଛି। ଡିବିର ଆଲୁଅ ହିଁ ଲୋକଙ୍କ ସାହା ଭରସା ପାଲଟିଛି। ଦିନବେଳା ଯେମିତି ଯାହା କଟୁଛି, ହେଲେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ୁଛି। ଗାଁ ଗାଁରେ ଟ୍ରାନ୍ସଫର୍ମର ଅଛି, ବିଦ୍ୟୁତ ଖୁଣ୍ଟ ବି ପୋତା ଯାଇଛି, ଆଉ ତାର ବି ଟଣା ଯାଇଛି। ଘରେ ଘରେ ମିଟର ବସାଇ ବିଦ୍ୟୁତ ସଂଯୋଗ କରାଯାଇଛି, କିନ୍ତୁ ବିଜୁଳି ନାହିଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗୋଛା ପଞ୍ଚାୟତ ମୁଡ଼େସ କୁମ୍ପା, ଗୋଛାପଦର, କୈଠଗୁଡ଼ି, ବିରିଗିଡ଼ି ଭଳି ସାତ ଖଣ୍ଡ ଗାଁରେ ବିଜୁଳି ନଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ବ୍ଲକଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି ଏହିସବୁ ଗାଁ। ପାହାଡ଼ ପର୍ବତ ଘେରା ଅଞ୍ଚଳ, ରାତି ହେଲେ ଏଠି ଅନ୍ଧାରେ ହିଁ ଅନ୍ଧାର। ଡିବିର ମିଞ୍ଜି ମିଞ୍ଜି ଆଲୁଅରେ ବସି ପିଲାଙ୍କ ଚାଲିଛି ଭବିଷ୍ୟତ ଗଢ଼ା। ଇଣ୍ଟରନେଟ୍ କ'ଣ ଏଠାକାର ଲୋକେ ଜାଣନ୍ତିନି। କରୋନା ସମୟରେ ଅନ୍ଲାଇନ୍ରେ ପିଲାଙ୍କ ପାଠପଢ଼ା ହେଲା, କିନ୍ତୁ ଗାଁରେ ନେଟୱାର୍କ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା ପୁରା ଠପ୍। ନେଟୱାର୍କ ନଥିବାରୁ ଜରୁରୀ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି ଲୋକେ। ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 50 ବର୍ଷ ହେବ ଆମେ କେବେ ଦେଖିନଥିଲୁ ବିଜୁଳି, କିନ୍ତୁ 2016 ସାଲରେ ଆମ ଗାଁକୁ ବହୁତ କମ୍ପ୍ଲେନ୍ ପରେ ଆସିଲା। ଆସିବାର ପ୍ରାୟ 1 ମାସ ପରେ ବିଜୁଳି ପୁରା ବନ୍ଦ ହୋଇଗଲା, ବାତ୍ୟା ହୋଇଗଲା, ଭାଙ୍ଗିଗଲା, ପୋଲ ଫଲ ବନ୍ଦ ହୋଇଗଲା। ତାପରେ ଆମେ ବିଦ୍ୟୁତ ବିଭାଗକୁ କହିଲୁ, ତାପରେ ML କୁ ମଧ୍ୟ ଜଣାଇଲୁ। ହଁ ଆଜି ହେବ, କାଲିକି ହେବ, ଏମିତି କହି କହି ଦୀର୍ଘ 5 ବର୍ଷ ବିତିଗଲାଣି, ସିନା ଆଜି ଯାଏ କିଛି ହୋଇପାରୁନି, ଯାହାରି ଫଳରେ ଆମେ ଅନ୍ଧକାରରେ ଆଜି ଯାଏ ବସିଅଛୁ। ଆମ ପିଲାମାନେ ଅନ୍ଧାରରେ ପାଠ ପଢ଼ୁଛନ୍ତି, ଡୁବି ଲଗାଇ ପାଠ ପଢ଼ୁଛନ୍ତି। କୈଠଗୁଡ଼ି, ଗଣ୍ଡିଙ୍ଗା, ବିରିଗିଡ଼ି, ତଳଗାଁ, ପଦମପୁର, ଏଭଳି ଆମର 10-12ଟା ଗାଁ ଅଛି ଭିତରେ ପାଖାପାଖି, ସବୁ ଅନ୍ଧାରରେ ଅଛୁ ଆମେ। ବାରମ୍ବାର ଗାଁ ଲୋକଙ୍କ ଦାବି ପରେ 2016 ମସିହାରୁ ଗାଁରେ ବିଜୁଳି ସଂଯୋଗ କରାଗଲା। ବିଜୁଳି ମଧ୍ୟ ଆସିଲା, କିନ୍ତୁ ତିତିଲ ବାତ୍ୟାରେ ସବୁକିଛି ଖିନ୍ଭିନ୍ ହୋଇଗଲା। ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ଜୀବନ ଏବେ ଅନ୍ଧାରରେ। ସ୍ଥାନୀୟ ଲୋକେ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କଲା ପରେ ବି ମିଳୁନି ସୁଫଳ। କୈଠଗୁଡ଼ିରେ କରେଣ୍ଟ ନାହିଁ, କରେଣ୍ଟ ଆସିଥିଲା 5 ବର୍ଷ ପୂର୍ବରୁ, ଯେ ପୋଲ ଖୁଣ୍ଟି ଅଛି, ତାର ବି ଅଛି ଯେ, ଆଉ ଆମେ କମ୍ପ୍ଲେନ୍ କଲୁ ସିନା, ଆମର କମ୍ପ୍ଲେନ୍ ଆଉ କିଏ ବି ଶୁଣିଲେନି, ଆମର ଦୁଃଖ ବି ଜାଣିଲେ ନାହିଁ। ଆଉ ପିଲାମାନେ ପାଠ ପଢ଼ିଲା ବେଳେ ବି ବହୁତ ଅସୁବିଧା ହେଉଛି, ଅନ୍ଧାରରେ ରୋଷେଇବାସ କଲା ବେଳେ ବି ବେଶୀ ଅସୁବିଧା ହେଉଛି। ସନ୍ଧ୍ୟା ସମୟ ହେଲେ କି ଆମେ ଆମେ ବତି ଜଳାଇକି ରହୁଛୁ, ଭୟ ବେଶୀ କରୁଛୁ। ଗୋଟେ ପଟେ ସରକାର ପ୍ରତି ଗାଁକୁ ବିଜୁଳି ଯୋଗାଇଥିବା ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ଏହି ଗାଁକୁ ଦେଖିଲେ ବିଜୁଳି ବିଭାଗ ଓ ପ୍ରଶାସନ କେତେ ଆନ୍ତରିକତା ସହିତ କାମ କରୁଛନ୍ତି ତାହା ସ୍ପଷ୍ଟ ଅନୁମେୟ ହେଉଛି। କେବେ ଏହି ଗାଁ ଲୋକଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ଆଉ କେବେ ବିଦ୍ୟୁତ ସଂଯୋଗ କରାଯାଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।